ଭାରତର ରାଜ୍ୟ ଏବଂ ରାଜଧାନୀ ବିହାରର ପାଟନା, ରାଜସ୍ଥାନର ଜୟପୁର, ଓଡ଼ିଶାର ଭୁବନେଶ୍ୱର, ନାଗାଲାଣ୍ଡର କୋହିମା, ଛତିଶଗଡ଼ର ରାୟପୁର, ହରିୟାଣାର ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ସିମଲା, କେରଳର ତିରୁବନନ୍ତପୁରମ୍, କର୍ଣ୍ଣାଟକର ବାଙ୍ଗାଲୋର, ଗୋଆର ପାଣାଜୀ, ଗୁଜରାଟର ଗାନ୍ଧୀନଗର, ସିକିମର ଗାଙ୍ଗଟକ୍, ପଞ୍ଜାବର ଚଣ୍ଡିଗଡ଼, ପଶ୍ଚିମବଙ୍ଗର କାଲକାତା, ଉତ୍ତରପ୍ରଦେଶର ଲକ୍ଷ୍ନୌ, ଉତ୍ତରାଖଣ୍ଡର ଡେରାଡୁନ, ଝାଡ଼ଖଣ୍ଡର ରାଞ୍ଚି, ଜାମ୍ମୁ କାଶ୍ମୀରର ଶ୍ରୀନଗର, ଅରୁଣାଚଳ ପ୍ରଦେଶର ଇଟାନଗର, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, ଆସାମର ଦିସପୁର, ତ୍ରିପୁରାର ଅଗରତାଲା, ତେଲେଙ୍ଗାନାର ହାଇଦ୍ରାବାଦ, ତାମିଲନାଡୁର ଚେନ୍ନାଇ, ମଣିପୁରର ଇମ୍ଫାଲ, ମିଜୋରାମର ଆଇଜଲ, ମେଘାଳୟର ଶିଲଂ, ମହାରାଷ୍ଟ୍ରର ମୁମ୍ବାଇ, ମଧ୍ୟପ୍ରଦେଶର